ବହୁତ ମଜା କରୁଛୁ ଆଜି ଫ୍ରେଣ୍ଡସ୍ ଗେଟ୍ ଟୁଗେଦର୍ ଆଜି ହେଉଛି ତ ଦେଖିବେ ଆପଣମାନେ ଆଉ ଆଗକୁ ଟିକେ ଦେଖନ୍ତୁ ଆମ ସହିତ ଭିଡ଼ିଓରେ ବନି ରୁହନ୍ତୁ ତ ଦେଖିବେନି କେମିତି କେକ୍ କଟା ହେବ ତାପରେ ଦେଖନ୍ତୁ ଦେଖନ୍ତୁ କରୁଛନ୍ତି ପୁରୀ ବହୁତ ପରିଶ୍ରମ କଲେଣି ଝାଳ ନାଳ ବି ବୋହିଗଲାଣି ଚାଲନ୍ତୁ ତାଙ୍କ ସହିତ ଆପଣ ଦେଖା କରିବେ କିଏ ପୁରୀ ଛାଡ଼ୁଛନ୍ତି ଆସନ୍ତୁ ଜଣେ ସାନ ଭଉଣୀ ଏବେ ସିଏ ପୁରୀ ଛାଡ଼ୁଛନ୍ତି ସିଏ ମୋ ସାଙ୍ଗ ସେ ସେଠି ଛିଡ଼ା ହେଇଛନ୍ତି ଦେଖନ୍ତୁ ଆମେ ବି ଏଇନେ ପୁରୀ ବସିକି ବେଲୁଥିଲୁ ଇଏ ଆମର ବହୁତ ସାନ ଭଉଣୀ ବହୁତ କଷ୍ଟ କରୁଛନ୍ତି ପୁରୀ ବେଲୁଛନ୍ତି ସେଟା ବି ଠିକ କଥା ଫ୍ରେଣ୍ଡ ସ୍ତ୍ରୀ ଲୋକମାନଙ୍କୁ କିଛି କରେ କାରଣ ସ୍ତ୍ରୀ ଲୋକମାନେ ଲକ୍ଷ୍ମୀ ସେମାନଙ୍କୁ କିଛି କଷ୍ଟ ହିଁ ନାହିଁ ସେ ଆମ ଜଗନ୍ନାଥ ମାନେ ବି ବହୁତ କଷ୍ଟ କରୁଛନ୍ତି ବାହାରେ ବହୁତ ପରିଶ୍ରମ କରୁଛନ୍ତି ଆଜି ଝିଅର ବର୍ଥଡେ ତ ତାଙ୍କର ବହୁତ ପରିଶ୍ରମ କରୁଛନ୍ତି ସେ ମନା କରୁଛନ୍ତି ଆସିବାକୁ ତଥାପି ଆମେ ଆସୁଛୁ ଦେଖନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ କେକ୍ ଟି ଦେଖେଇ ଦେଉଛି ତମର ଏଇଟା ସମସ୍ତେ ୟୁଟ୍ୟୁବରେ ଦେଖିବେ ସମସ୍ତେ ପିଲାମାନେ ଟିକେ ରହିଥାଉ ରିଦ୍ଧିର କେକ୍ କଟା ସମସ୍ତେ ୱାର୍ଲଡ ସାରା ଦେଖିବେ ୟୁଟ୍ୟୁବରେ ଛଡ଼ା ହବ କିଛି ନାହିଁ ଶୁଣ ୟୁଟ୍ୟୁବ ଦେଖ ଜାଣିବ ସବୁ କେମିତି ଲୋକମାନେ କେଟରେ ଛାଡୁଛନ୍ତି କିଛି ଅସୁବିଧା ନାହିଁ ହଁ ପୁରା ନାହିଁ ମାନେ ଆହୁରି ନାହିଁ ତମେ ତାହେଲେ ଲୁଗାଟା ପିନ୍ଧିଛ ଭଲ ଲୁଗାଟା ପିନ୍ଧିଛ ଜିଣ୍ଟି ହଁ ଆଜିର ନୂଆ ନୂଆ ରହିଛୁ ଜିଣ୍ଟି ତାକୁ ଗୁଡ୍ ନେମ୍ ହେଉଛି ଜିଣ୍ଟି ହାପି ବାର୍ଥଡେ ଟୁ ୟୁ ହାପି ବାର୍ଥଡେ ଟୁ ୟୁ ହାପି ବାର୍ଥଡେ ଦିଦି ହାପି ବାର୍ଥଡେ ଟୁ ୟୁ ତା ମାମା ବଡି ପଡି ଯାଉନାନ୍ତି ତ ଚିନୁ ବାପୁନ ଯାଉନ କି ହବ ଦି ସାଇଡ ରେ ହ୍ୟାଲୋ ଫଟୋଟା ଉଠେଇବା କି ହବ କି ହବ ବାପୁନ ଯାଉନ ମୁଁ ଭାଉଜ କଣ ଖାଇ ଦିଅ ଖାଇ ସାରିଲେ ଖାଇ ହେଲା ଏଇ ନିଅ ପାଖାଇ କଣ କହୁଛନ୍ତି ତୋର ପୁରା ବେଶ ମିଳିବ